ଆମେ ଡିସେମ୍ବର ଲାଷ୍ଟକୁ ଭୁବନେଶ୍ୱର ଗୋଟେ ବଡ଼ ମିଟିଂ କରୁଛୁ, 2 ଲକ୍ଷ ଲୋକକୁ ଆଣୁଛୁ, ଜନସାଧାରଣଙ୍କୁ ଏକାଠି କରିବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମିଟି ସମସ୍ତଙ୍କୁ କଂଗ୍ରେସ ସରକାର କରିବ। ନାଇଁ ନେଗେଟିଭ କାହିଁ, ତେଲେଙ୍ଗାନା ଆମର ବଢ଼ିଆ ଆସିଲା, ଡାଇରେକ୍ଟ ଆସିଲା, ଛତିଶଗଡ଼ ବି ସରକାର କରିବୁ ଆମେ, ଯେଉଁପରି ଭାବେ ପଇସା ଖର୍ଚ୍ଚ କରୁଛି, ରାଜସ୍ଥାନ ଗୋଟେ ଭୋଟରକୁ 10,000 ଦେଇଛି, ମଧ୍ୟପ୍ରଦେଶ 10,000 ଦେଇଛି, କିନ୍ତୁ ଛତିଶଗଡ଼ ସେଇଟା କାମ ଦେଲାନି, ତେଲେଙ୍ଗାନା ବିଲକୁଲ କାମ ଦେଲାନି। ତେଣୁ ଆମକୁ ଅସୁବିଧା କିଛି ନାହିଁ, ଯୋଡ଼ିଏ ଷ୍ଟେଟ୍ ଆମେ ଆଇଛୁ, ଆମ ଭିତରେ ବାଡ଼ିଆ ବାଡ଼ି ହେଲୁ ଆମେ, ଗଣ୍ଡଗୋଳଟା ତଳକୁ ଗଲା ଏକଦମ, ସମାଧାନ ହେଇପାରିଲାନି। ଏଇ 2 ଜଣ ପାଇଁ ରାଜସ୍ଥାନ ଆଜି ଯାଇଛି ଆମର ଜେରାଟ ପାଇଲଟ, କଂଗ୍ରେସ ଜଡ଼ିଆରେ ନାଁ କଲେ, ପଇସା କମେଇଲେ, ଇଜ୍ଜତ କମେଇଲେ, କଂଗ୍ରେସଟାକୁ ଯଦି ଧ୍ୱଂସ କରିଛନ୍ତି ଏଇ 2 ଜଣ, ତାଙ୍କ ହାୱାଟା ମଧ୍ୟପ୍ରଦେଶରେ ପଡ଼ିଲା, ନହେଲେ ମଧ୍ୟପ୍ରଦେଶ ବି ଜିତିଥାନ୍ତୁ ଆମେ, ସେଥିପାଇଁ ଦୁଃଖ ନାହିଁ। 2024 ଜେନେରାଲ ଇଲେକ୍ସନ ପାଇଁ କଂଗ୍ରେସ ପ୍ରସ୍ତୁତ, ସେ 2ଟା ଜିତିଛନ୍ତି, ଆମେ 2ଟା ଜିତିଛୁ, କିଛି ଅସୁବିଧା ନାହିଁ, ବଢ଼ିଆ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଆମେ ଡିସେମ୍ବର ଲାଷ୍ଟକୁ ଭୁବନେଶ୍ୱର ଗୋଟେ ବଡ଼ ମିଟିଂ କରୁଛୁ, 2 ଲକ୍ଷ ଲୋକକୁ ଆଣୁଛୁ, ଜନସାଧାରଣଙ୍କୁ ଏକାଠି କରିବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମିଟି ସମସ୍ତଙ୍କୁ କଂଗ୍ରେସ ସରକାର କରିବ, ଠିକ ତେଲେଙ୍ଗାନା ଭଳିଆ 28 ସୃଷ୍ଟି ହେବ, ସେଇ ପଲିସି ଆମେ ମେଥଡ଼ ୟୁଜ୍ କରିବୁ। ଏଇନେ ଚାରିଆଡ଼ୁ କଂଗ୍ରେସରେ ଆସି ଲୋକ ମିଶୁଛନ୍ତି, ସବୁଦିନ ମିଶୁଛନ୍ତି, ଆମର କାଲି ୱାର୍କିଂ କମିଟି ସରିଛି, କାଲି ଡିସିସନ୍ ନେଇଛୁ, ଡିସେମ୍ବର ଲାଷ୍ଟକୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ହଗଡ଼େକୁ ଆଣିବୁ, 2 ଲକ୍ଷ ଲୋକକୁ ଏକତ୍ରିତ କରିବୁ, ଏଇଠି ଡିସିସନ୍ ଦେବୁ, ବୁଥକୁ ଯାଇ ଜଗିବୁ, ଏଇନା ଘର ଘର ବୁଲୁଛୁ, ହାତକୁ ସଜଉଛୁ ଦୁର୍ନୀତି ଉପରେ ଏବଂ ବେକାର ସମସ୍ୟା ଉପରେ ଏବଂ ଆଇନ ଶୃଙ୍ଖଳା ଉପରେ ଆଲୋଚନା କରୁଛୁ, ଚାଷୀ ହତାଶ ଉପରେ, ସେଇଆକୁ ନେଇ ଆମେ ସେଇ ମୁଦାକୁ ନେଇ ଲୋକଙ୍କ ପାଖକୁ ଯାଉଛୁ, ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ସେଇ ମୁଦାକୁ ନେଇ ଯିବୁ, ଓଡ଼ିଶାରେ କଂଗ୍ରେସ ଶାସନ କରିବ।